ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପରମେ ଆପଣଙ୍କୁ ଟେକ୍ନିକାଲ ପରମେ ଚ୍ୟାନେଲକୁ ସ୍ୱାଗତ କରୁଛି। ତୋ ଫ୍ରେଣ୍ଡ ଦେଖନ୍ତୁ, ଓଡ଼ିଶା ପୋଷ୍ଟାଲରେ ଆସିଲା ଏକ ବହୁତ ବଡ଼ ନିଯୁକ୍ତି, ଗ୍ରାମୀଣ ଡାକ ସେବକ ନିଯୁକ୍ତି ରହିଛି ଆପଣଙ୍କର GDS 2024 ଏହି ବର୍ଷ ପାଇଁ। ଏଥିରେ ଆପଣଙ୍କର ଦେଖନ୍ତୁ, ଓଡ଼ିଶା ସାର୍କିଲ ପାଇଁ ମୁଁ ଏଥିରେ ଆପଣଙ୍କର କହିବି, ଯେଉଁମାନେ ବି କେବଳ ଦଶମ ପାସ୍ କରିଛନ୍ତି, କେବଳ ଯଦି ଆପଣ ଦଶମ ପାସ୍ କରିଛନ୍ତି ବୋଲି ଆପଣ ଆବେଦନ କରିପାରିବେ। ଏଥିରେ ଆପଣଙ୍କର GDS BPM ABPM ପୋଷ୍ଟ ଏଥିରେ ଆପଣଙ୍କର ଭାକାନ୍ସି ରହୁଛି। ପ୍ରତି ପୋଷ୍ଟ ଅଫିସରେ ଆପଣଙ୍କର ଦେଖନ୍ତୁ ପୋଷ୍ଟିଂଟା ରହିବ। ଏଥିରେ ଆପଣଙ୍କର ଟୋଟାଲ 2477 ପୋଷ୍ଟ ଆପଣଙ୍କର ଆମ ଓଡ଼ିଶା ସାର୍କିଲ ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଭାକାନ୍ସି ରହୁଛି, ଏବଂ ଅଲ୍ ଇଣ୍ଡିଆ ପାଇଁ ଆପଣଙ୍କର 40228 ପୋଷ୍ଟ ଏଥିରେ ଆପଣଙ୍କର ଭାକାନ୍ସି ରହୁଛି। କେବଳ ମୁଁ ଆପଣଙ୍କର ଆମ ଓଡ଼ିଶା ସାର୍କିଲ ପାଇଁ କେଉଁ ଡିଭିଜନରେ କେତେ ପୋଷ୍ଟ ଭାକାନ୍ସି ରହୁଛି ଏ ବିଷୟରେ ମୁଁ ଏ ଭିଡ଼ିଓରେ ଆଲୋଚନା କରିବି। ଟୋଟାଲ 2477 ପୋଷ୍ଟ ପାଇଁ ଏଥିରେ ଆପଣ ନିଯୁକ୍ତି ଆସିଅଛି। ଏଥିରେ ଆପଣ କୌଣସି ଏକ୍ଜାମ୍ ହେବ ନାହିଁ, କୌଣସି ପରୀକ୍ଷା ଆପଣଙ୍କର ହେବ ନାହିଁ। ମାର୍କ ଅନୁସାରେ ଏଥିରେ ଆପଣ ସିଲେକ୍ସନ ଏଥିରେ ଆପଣଙ୍କର ରହିଛି। ନିଜ ମୋବାଇଲରେ ଚାହିଁଲେ ଆପଣ ଅନଲାଇନ୍ରେ ଆବେଦନ କରିପାରିବେ। କେମିତି ନିଜ ମୋବାଇଲରେ ଅନଲାଇନ୍ରେ ଆବେଦନ କରିପାରିବେ ଏ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ କହିଦେବି। ଯେଉଁମାନେ ବି ଏଇ ଓଡ଼ିଶା ପୋଷ୍ଟାଲ ତରଫରୁ GDS ପଦବୀରେ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି ବା ଏହାକୁ ନିଜ ମୋବାଇଲ ମାଧ୍ୟମରେ ଆବେଦନ କରିବାକୁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ, ଲାଷ୍ଟ ଡେଟ୍ କେବେ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ସିଲେକ୍ସନ୍ କେମିତି କରାଯିବ, ପୋଷ୍ଟିଂ କେଉଁଠି ହେବ, କେଉଁ କେଉଁ ପୋଷ୍ଟ ଭାକାନ୍ସି ରହୁଛି, ତ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସବୁ ଫୁଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ସବୁ ଜଣାଇବି। ତ ଦୟାକରି ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଇ ଦେଖନ୍ତୁ, ସବୁକିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏବଂ ଯେଉଁମାନେ ବି ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକି ନା ଆମେ ଏମିତି ଭଲ ଭଲ ଜବ୍ର ଅପଡ଼େଟ୍ ଦେଇଥାଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନାମ କ'ଣ ରହୁଛି, ଏହାର ଅର୍ଗାନାଇଜେସନ୍ ନାମ ରହୁଛି ଆପଣଙ୍କର ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ ଅଫିସ୍ ପୋଷ୍ଟାଲ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କ ଅର୍ଗାନାଇଜେସନ୍ ଭିତରେ ଆପଣଙ୍କର ରହୁଛି। ଦେଖନ୍ତୁ ଅଲ୍ ଇଣ୍ଡିଆ ପାଇଁ ଆପଣ କେତେ ପୋଷ୍ଟ ଭାକାନ୍ସି ରହୁଛି ସେ ବିଷୟରେ ମୁଁ ଦେଖନ୍ତୁ କାଲି ଆପଣଙ୍କୁ ଭିଡ଼ିଓ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଥିଲି। ଆଜି କେବଳ ଓଡ଼ିଶା ସାର୍କିଲ ପାଇଁ କେଉଁ ଡିଭିଜନରେ ଆପଣଙ୍କର କେତେ ପୋଷ୍ଟ ଭାକାନ୍ସି ରହୁଛି, କେଉଁ କାଟାଗୋରି କେଉଁ କାଷ୍ଟ ପାଇଁ କେତେ ପୋଷ୍ଟ ଭାକାନ୍ସି ରହୁଛି, କେମିତି ନିଜ ମୋବାଇଲରେ ଅନଲାଇନ୍ରେ ଆବେଦନ କରିପାରିବେ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଆଲୋଚନା କରିବି। ତ ଦେଖନ୍ତୁ ଆମ ଓଡ଼ିଶା ସାର୍କିଲ ପାଇଁ ଆପଣଙ୍କର କେତେ ପୋଷ୍ଟ ଭାକାନ୍ସି ରହୁଛି ଆପଣ ଜାଣିପାରିବେ, କେଉଁମାନେ ଆବେଦନ କରିପାରିବେ, ହୁ କ୍ୟାନ୍ ଆପ୍ଲାଏ, ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ, ଉଭୟ ପୁରୁଷ ଓ ମହିଳା ଏହାକୁ ଆବେଦନ କରିପାରିବେ। ଦରମା କେତେ ରହୁଛି, 10,000 ରୁ 29,380 ଟଙ୍କା ପର୍ଯ୍ୟନ୍ତ ଆପଣ ମାସକୁ ଦରମା ପାଇପାରିବେ। ଏବଂ ଏହାର ଜବ୍ ଟାଇପ୍ ରହୁଛି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ସରକାରୀ ନିଯୁକ୍ତି ରହିଛି, ପରମାନେଣ୍ଟ ଆପଣଙ୍କର ଜବ୍ ରହିବ, ଜବ୍ ଲୋକେସନ୍ ରହିଛି, ଦେଖ ନିଜ ଏରିଆରେ ଥିବା ପୋଷ୍ଟ ଅଫିସରେ ଆପଣ ପୋଷ୍ଟିଂ ପାଇପାରିବେ। ଟୋଟାଲ ଏଥିରେ ଆପଣଙ୍କର ପୋଷ୍ଟ ଭାକାନ୍ସି ରହୁଛି ଅଲ୍ ଇଣ୍ଡିଆ ପାଇଁ ଏଥିରେ ଆପଣଙ୍କର 44,228 ପୋଷ୍ଟ ଆପଣଙ୍କର ଭାକାନ୍ସି ରହୁଛି ଅଲ୍ ଇଣ୍ଡିଆ ପାଇଁ। ଏବଂ ଆମ ଓଡ଼ିଶା ସାର୍କିଲ ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଭାକାନ୍ସି ରହୁଛି 2477 ପୋଷ୍ଟ ପାଇଁ ଆପଣ ନିଯୁକ୍ତି ରହିଛି। କେଉଁ ସାର୍କିଲରେ କେଉଁ ଡିଭିଜନରେ କେତେ ପୋଷ୍ଟ ଆପଣଙ୍କର ଭାକାନ୍ସି ରହୁଛି ଏ ବିଷୟରେ ମୁଁ ଦେଖନ୍ତୁ ଭିଡ଼ିଓରେ ଆଗକୁ ଆଲୋଚନା କରିବି। ଭିଡ଼ିଓକୁ ସ୍କିପ୍ ନ କରି ସେ ଯାଏ ଦେଖନ୍ତୁ ଆମ ଓଡ଼ିଶା ସାର୍କିଲ ପାଇଁ 2477 ପୋଷ୍ଟ ଏଥିରେ ଆପଣଙ୍କର ଭାକାନ୍ସି ରହୁଛି। ଏବଂ କେଉଁ କେଉଁ ପୋଷ୍ଟ ପାଇଁ, ବ୍ରାଞ୍ଚ ପୋଷ୍ଟ ମାଷ୍ଟର BPM ପାଇଁ ଆପଣଙ୍କର ପୋଷ୍ଟ ଭାକାନ୍ସି ରହୁଛି, ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ABPM ପାଇଁ ପୋଷ୍ଟ ଭାକାନ୍ସି ରହୁଛି, ଏବଂ ଗ୍ରାମୀଣ ଡାକ ସେବକ GDS ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଆପଣଙ୍କର ଭାକାନ୍ସି ରହୁଛି। ଆମ ଓଡ଼ିଶା ସାର୍କିଲ ପାଇଁ 2477 ପୋଷ୍ଟ ଏଥିରେ ଆପଣଙ୍କର ଭାକାନ୍ସି ରହୁଛି। ମୁଁ ଆଜି ଓଡ଼ିଶା ସାର୍କିଲ ପାଇଁ ଦେଖନ୍ତୁ ସବୁ ସମ୍ପୂର୍ଣ୍ଣ ଡିଟେଲ୍ସ କେମିତି ଆବେଦନ କରିପାରିବେ ସମ୍ପୂର୍ଣ୍ଣ କହିଦେବି। ଆପଣ ଭିଡ଼ିଓକୁ ସ୍କିପ୍ ନ କରି ସେ ଯାଇ ଦେଖନ୍ତୁ, କ୍ୱାଲିଫିକେସନ୍ କେବଳ ଯଦି ଆପଣ ଦଶମଟିଏ ପାସ୍ କରିଛନ୍ତି, ତା ସହିତ ଆମ ଓଡ଼ିଶା ପାଇଁ ଆବେଦନ କରୁଛନ୍ତି ହେଲେ ଓଡ଼ିଆ ଲାଙ୍ଗୁଏଜ୍ ଜାଣିଛନ୍ତି ବୋଲେ ଦେଖନ୍ତୁ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ BPM ପଦବୀରେ କେବଳ ଦଶମ ପାସ୍ ରହୁଛି, ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ABPM ପଦବୀରେ ଦଶମ ପାସ୍ ରହୁଛି, ଡାକ ସେବକ GDS ପଦବୀରେ କେବଳ ଦଶମ ପାସ୍ କରିଛନ୍ତି ବୋଲେ ଏକ ପ୍ରଣ ଆବେଦନ କରିପାରିବେ। ଆମ ଓଡ଼ିଶା ସାର୍କିଲ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଓଡ଼ିଆ ଲାଙ୍ଗୁଏଜ୍ ଜାଣିଥିବା ନିହାତି ଦରକାର, ଏବଂ 10th କ୍ଲାସ୍ରେ ଓଡ଼ିଆ ଲାଙ୍ଗୁଏଜ୍ ଆପଣମାନେ ପଢ଼ିଛନ୍ତି, 10th କ୍ଲାସ୍ ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ଏଜ୍ ଲିମିଟ୍ ରହୁଛି ଆପଣଙ୍କର ମିନିମମ୍ 18 ବର୍ଷରୁ ମ୍ୟାକ୍ସିମମ୍ 40 ବର୍ଷ ମଧ୍ୟରେ ହେଉଛି ବୋଲେ ଏକ ପ୍ରଣ ଆବେଦନ କରିପାରିବେ। ଏହା ସହିତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କର ରହୁଛି, OBC 3 ବର୍ଷ, SST 5 ବର୍ଷ, PWD 10 ବର୍ଷ, ଏଜ୍ ରିଲାକ୍ସେସନ୍ ମଧ୍ୟରେ ଆପଣଙ୍କର ରହୁଛି। ଏବଂ ଦରମା କେତେ ରହୁଛି, BPM ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପଦବୀରେ 12,000 ରୁ 29,380 ଏଥିରେ ଆପଣଙ୍କର ମାସକୁ ଦରମା ପାଇପାରିବେ। ଏବଂ ABPM ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପଦବୀରେ 10,000 ରୁ 24,470 ଦରମା ରହୁଛି, ଗ୍ରାମୀଣ ଡାକ ସେବକ GDS ପଦବୀରେ 10,000 ରୁ 24,470 ଟଙ୍କା ପର୍ଯ୍ୟନ୍ତ ଆପଣ ମାସକୁ ଦରମା ପାଇପାରିବେ। ଏବଂ ଏହାର ଆପ୍ଲିକେସନ୍ ଫିଜ୍ କ'ଣ ରହୁଛି, ଦେଖନ୍ତୁ SC ST ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ମାଗଣାରେ ଆବେଦନ କରିପାରିବେ। ଏବଂ ଜେନେରାଲ OBC ମାନେ ଏଥିରେ ଆପଣ 100 ଟଙ୍କା ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫିଜ୍ ଅନଲାଇନ୍ରେ ପେମେଣ୍ଟ କରିବା ପାଇଁ ପଡ଼ିବ। ସିଲେକ୍ସନ୍ କେମିତି କରାଯିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, କୌଣସି ଏକ୍ଜାମ୍ ହେବ ନାହିଁ, କୌଣସି ପରୀକ୍ଷା ଆପଣଙ୍କର ହେବ ନାହିଁ, କେବଳ ମାର୍କ ଅନୁଯାୟୀ ଏଥିରେ ଆପଣ ସିଲେକ୍ସନ୍ ରହିଛି, ଯାହାର ମାର୍କ ଅଧିକା ରହିବ ସେ ହିଁ ଏଥିରେ ଆପଣ ସିଲେକ୍ସନ୍ ହୋଇପାରିବେ। ଶେଷରେ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ କରାଯିବ।
କେଉଁ କେଉଁ ଡକୁମେଣ୍ଟ ଲାଗିବ, ଗୋଟେ ୱାନ୍ ଆଇ ଡି ପ୍ରୁଫ୍ ଭିତରେ ଆପଣଙ୍କୁ ଲାଗିବ ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼, ଯେକୌଣସି ଗୋଟେ ୱାନ୍ ଆଇ ଡି ପ୍ରୁଫ୍ ଭିତରେ ଆପଣଙ୍କୁ ଲାଗିବ, ଗୋଟେ ରେସନ୍ ପେପର୍ ସାଇଜ୍ କଲର୍ ଫୋଟୋ ଭିତରେ ଆପଣଙ୍କୁ ଲାଗିବ, ଏବଂ ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆପଣଙ୍କୁ ଲାଗିବ। ଟେନ୍ଥର, ପ୍ଲସ୍ ଟୁର, ପ୍ଲସ୍ ଥ୍ରୀ ଭିତରେ ଆପଣଙ୍କର ସାର୍ଟିଫିକେଟ୍ ମାର୍କସିଟ୍ ଲାଗିବ, କାଷ୍ଟ ସାର୍ଟିଫିକେଟ୍, ରେସିଡେନ୍ସ ସାର୍ଟିଫିକେଟ୍ ଭିତରେ ଆପଣଙ୍କର ଲାଗିବ। ଏବଂ ଯେଉଁମାନେ ବି ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ, ଅନ୍ଲାଇନ୍ରେ ଏହାକୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ନିଜ ମୋବାଇଲ୍ରେ ବି ଚାହିଁଲେ ଆପଣମାନେ ଅନ୍ଲାଇନ୍ରେ ଆବେଦନ କରିପାରିବେ। ଏହାର ଆବେଦନ ଷ୍ଟାର୍ଟ ଡେଟ୍ ହେଉଛି, ଅଲରେଡି ଆପଣଙ୍କର ଆବେଦନ ଷ୍ଟାର୍ଟ ହୋଇଯାଇଛି। ତ ଦେଖନ୍ତୁ ଏଥିରେ ଆପଣ ଜାଣିପାରିବେ କେଉଁ ସାର୍କିଲ୍ ପାଇଁ ଆପଣଙ୍କର କେତେ ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏଥିରେ ଆପଣଙ୍କ ସାର୍କିଲ୍ର ନାମ ଏଥିରେ ଆପଣଙ୍କର ମେନ୍ସନ୍ ରହୁଛି, ଦେଖିପାରିବେ। ଅଲ୍ ଇଣ୍ଡିଆ ପାଇଁ ଏଥିରେ ଆପଣ ଟୋଟାଲ୍ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ହେଉଛି 44,000। ଏଥିରେ ଆପଣଙ୍କର ପ୍ଲସ୍ ଏଥିରେ ଆପଣଙ୍କର ପୋଷ୍ଟ ପାଇଁ ଏଥିରେ ଆପଣ ନିଯୁକ୍ତି ରହିଛି। ଦେଖନ୍ତୁ ଏଥିରେ ଆପଣଙ୍କର ଆମ ଓଡ଼ିଶା ପାଇଁ ଏଥିରେ ଆପଣଙ୍କର ମେନ୍ସନ୍ ରହୁଛି 25 ନମ୍ବର୍ରେ, ଦେଖିପାରିବେ। ଏଥିରେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଏଥିରେ ଆପଣଙ୍କର ରହିବ, ଯାହାକି ଏଥିରେ ଆପଣଙ୍କର ୟୁଆର୍ମାନଙ୍କ ପାଇଁ ଏଥିରେ ଆପଣଙ୍କର 1049 ପୋଷ୍ଟ ଭ୍ୟାକେନ୍ସି ରହୁଛି। ଓବିସିମାନଙ୍କ ପାଇଁ ଏଥିରେ ଆପଣଙ୍କର 263 ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏସ୍ସିମାନଙ୍କ ପାଇଁ ଏଥିରେ ଆପଣଙ୍କର 364 ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏବଂ ଦେଖିପାରିବେ ଏଥିରେ ଆପଣଙ୍କର ଏସ୍ଟିମାନଙ୍କ ପାଇଁ 507 ପୋଷ୍ଟ ଭ୍ୟାକେନ୍ସି ରହୁଛି। ଇଡବ୍ଲ୍ୟୁଏସ୍ମାନଙ୍କ ପାଇଁ ଏଥିରେ ଆପଣଙ୍କର 234 ପୋଷ୍ଟ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏବଂ PWDA, PWDB, PWDC, PWDE ଏଥିରେ ଆପଣଙ୍କର ରହୁଛି, ଯାହାକି ଏଥିରେ ଆପଣ ଟୋଟାଲ୍ ଏମିତି ଟୋଟାଲ୍ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଅଛି ଆମ ଓଡ଼ିଶା ସାର୍କିଲ୍ ପାଇଁ 2477 ପୋଷ୍ଟ ପାଇଁ ଆପଣଙ୍କର ଆମ ଓଡ଼ିଶା ସାର୍କିଲ୍ ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏବଂ ଅଲ୍ ଇଣ୍ଡିଆ ପାଇଁ ଏଥିରେ ଆପଣଙ୍କର 44,000ରୁ ଅଧିକ ପୋଷ୍ଟ ପାଇଁ ଆପଣ ନିଯୁକ୍ତି ରହିଛି। ଦେଖନ୍ତୁ କେଉଁ ସାର୍କିଲ୍ରେ ଆପଣଙ୍କର କେତେ ପୋଷ୍ଟ ଭ୍ୟାକେନ୍ସି ଅଛି। ଏଥିରେ ଆପଣଙ୍କର ଆମ ଓଡ଼ିଶା ପାଇଁ କେବଳ ଓଡ଼ିଆ ଲାଙ୍ଗୁଏଜ୍ ଜାଣିଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ। 2477 ପୋଷ୍ଟ ଏଥିରେ ଆପଣଙ୍କର ଆମ ଓଡ଼ିଶା ସାର୍କିଲ୍ ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏବଂ ଦେଖନ୍ତୁ ଏହା ଅଛି ଆପଣଙ୍କର ସେ ଅଫିସିଆଲ୍ ନୋସନ୍, ଦେଖିପାରିବେ ଯାହାକି ଆପଣଙ୍କର ପୋଷ୍ଟାଲ୍ ଡିପାର୍ଟମେଣ୍ଟ ତରଫରୁ ଏଥିରେ ଆପଣଙ୍କର BPM, ABPM ଡାକ ସେବକ ପାଇଁ ଏଥିରେ ଆପଣଙ୍କର ଗ୍ରାମୀଣ ଡାକ ସେବକ, GDS ପାଇଁ ଏଥିରେ ଆପଣଙ୍କର ଫାଇନାଲ୍ ଆପଣଙ୍କର ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ଆପଣଙ୍କର ଆସିଯାଇଛି, ଯାହାକି ଆପଣଙ୍କର ଇଣ୍ଡିଆ ପୋଷ୍ଟ GDS ଅନ୍ଲାଇନ୍ GOV.INକୁ ଯାଇକି ଆପଣ ଅନ୍ଲାଇନ୍ରେ ଆବେଦନ କରିପାରିବେ। କିମ୍ବା ଦେଖନ୍ତୁ ଅଫିସିଆଲ୍ ନୋଟ୍ସର ଲିଙ୍କ୍ ଏବଂ ଦେଖନ୍ତୁ ଆପ୍ଲାଏ ଅନ୍ଲାଇନ୍ର ଲିଙ୍କ୍ ଆପଣଙ୍କୁ ଟେଲିଗ୍ରାମ୍ରୁ ମିଳିଯିବ, ଯାହାକି ଆପଣଙ୍କର 15 ଜୁଲାଇ 2024 ଆପଣଙ୍କର ଅନ୍ଲାଇନ୍ ଆବେଦନ ଷ୍ଟାର୍ଟ ହୋଇଯାଇଛି। 5 ଅଗଷ୍ଟ 2024 ସୁଦ୍ଧା ଏହାକୁ ଆପଣଙ୍କୁ ଅନ୍ଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ଏଥିରେ ଆପଣଙ୍କ ଦେଖନ୍ତୁ କେଉଁ ସାର୍କିଲ୍ରେ କେତେ ପୋଷ୍ଟ ଭ୍ୟାକେନ୍ସି ରହୁଛି, ସେ ବିଷୟରେ ମୁଁ ଆଗରୁ ବି ମୁଁ ଆପଣଙ୍କୁ ସବୁ କହିଦେଇଛି। ଏବଂ ଏହାର ଦରମା ରହୁଛି BPM ପଦବୀରେ 12,000-29,380 ଦରମା ରହୁଛି, ABPM ଡାକ ସେବକ ପଦବୀରେ 10,000-24,470 ଟଙ୍କା ପର୍ଯ୍ୟନ୍ତ ମାସକୁ ଦରମା ପାଇପାରିବେ। 18 ବର୍ଷରୁ 40 ବର୍ଷ ମଧ୍ୟରେ ହେଉଛି ଏହାକୁ ଆପଣ ଆବେଦନ କରିପାରିବେ। ଏଥିରେ ଆପଣଙ୍କର SC/ST ମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି, OBC ପାଇଁ 3 ବର୍ଷ, PWD ମାନଙ୍କ ପାଇଁ ଆପଣଙ୍କ 10 ବର୍ଷ ଏଜ୍ ରିଲାକ୍ସେସନ୍ ମଧ୍ୟରେ ଆପଣଙ୍କ ରହୁଛି। ଏବଂ ଏହାର କ୍ୱାଲିଫିକେସନ୍ ରହିଛି କେବଳ ଯେଉଁ ଆପଣ 10ମ ପାସ୍ କରିଛନ୍ତି ଆବେଦନ କରିପାରିବେ, ଏବଂ ତା ସହିତ ଓଡ଼ିଶାରେ ଆବେଦନ କରିବାକୁ ଚାହୁଁଛନ୍ତି ବୋଲେ ନିହାତି ଆପଣମାନେ ଲୋକାଲ୍ ଲାଙ୍ଗୁଏଜ୍ ଆପଣମାନେ ଓଡ଼ିଆ ନିହାତି ଜାଣିଥିବା ଦରକାର। ତାପରେ ଦେଖନ୍ତୁ ଏହାର ଅଦର କ୍ୱାଲିଫିକେସନ୍ ରହିଛି କମ୍ପ୍ୟୁଟର ନଲେଜ୍ ନିହାତି ଜାଣିଥିବା ଦରକାର, ଏବଂ ସାଇକେଲିଂ ଆପଣମାନେ ଜାଣିଛନ୍ତି, ଏହାକୁ ଆପଣ ଆବେଦନ କରିପାରିବି। ରେସନ୍ ଫିଜ୍ ରହୁଛି, ଏଥିରେ ଆପଣଙ୍କ ଦେଖନ୍ତୁ SC/ST ମାନଙ୍କ ପାଇଁ, PWD ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ଏହାକୁ ଆପଣ ମାଗଣାରେ ଆବେଦନ କରିପାରିବେ ଅଲ୍ ଫିମେଲ୍ ଆପ୍ଲିକାଣ୍ଟ। ଏବଂ ଦେଖନ୍ତୁ ଯେଉଁମାନେ ବି ଜେନେରାଲ୍ OBC ଅଛନ୍ତି ସେମାନଙ୍କ ପାଇଁ ଏଥିରେ ଆପଣଙ୍କର 100 ଟଙ୍କା ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫିଜ୍ ଏଥିରେ ଆପଣଙ୍କର ରହୁଛି। ତ ଦେଖନ୍ତୁ ଅନ୍ଲାଇନ୍ରେ ଆବେଦନ କରିବାକୁ ଚାହୁଁଛନ୍ତି, ଦେଖିପାରିବେ ଇଣ୍ଡିଆ ପୋଷ୍ଟ GDS online.gov.inକୁ ଆପଣଙ୍କୁ ଦେଖନ୍ତୁ ଏହାର ଲିଙ୍କ୍ ଆପଣଙ୍କୁ ଟେଲିଗ୍ରାମ୍ରେ ମିଳିଯିବ। ଦେଖନ୍ତୁ ସେହି ଲିଙ୍କ୍କୁ କ୍ଲିକ୍ କଲା ପରେ ଏମିତି ଆପଣଙ୍କର ଇଣ୍ଟରଫେସ୍ ଆସିଯିବ, ଦେଖିପାରିବେ ଏଥିରେ ଆପଣଙ୍କର ଅଲ୍ ଇଣ୍ଡିଆ ପାଇଁ ଆପଣଙ୍କର 44,228 ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏଥିରେ ଆପଣଙ୍କର 15 ଜୁଲାଇରୁ ଆପଣଙ୍କର 5 ଅଗଷ୍ଟ 2024 ପର୍ଯ୍ୟନ୍ତ ଆପଣ ଅନ୍ଲାଇନ୍ରେ ଆବେଦନ କରିପାରିବେ। ଏବଂ ଆମ ଓଡ଼ିଶା ପାଇଁ ଦେଖନ୍ତୁ କେତେ ପୋଷ୍ଟ ଭ୍ୟାକେନ୍ସି ଅଛି ଓଡ଼ିଶା ସାର୍କିଲ୍ ପାଇଁ, ଏଥିରେ ଆପଣଙ୍କ ସବୁ କିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏଥିରେ ଆପଣଙ୍କ ନୋଟ୍ସ ମଧ୍ୟ ଆପଣ ଡାଉନଲୋଡ଼୍ କରିପାରିବେ, ନୋଟ୍ସରେ ଆପଣଙ୍କର କ୍ଲିକ୍ କରିବେ, ଏଥିରେ କ୍ଲିକ୍ କଲା ପରେ ଦେଖିପାରିଥିବେ ଏଥିରେ ଆପଣଙ୍କର ଯାହାକି ରହିଛି ଆପଣଙ୍କର ସାର୍କିଲ୍ ୱାଇଜ୍ ପୋଷ୍ଟ ଏଥିରେ ଆପଣଙ୍କ ନୋଟିସ୍ ରହୁଛି। ଏଥିରେ କ୍ଲିକ୍ କଲେ ଦେଖନ୍ତୁ ଆମ ଓଡ଼ିଶା ସାର୍କିଲ୍ ପାଇଁ ଆପଣଙ୍କର କେତେ ପୋଷ୍ଟ ଭ୍ୟାକେନ୍ସି ରହୁଛି ଆପଣମାନେ ସବୁ କିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। କିମ୍ବା ଦେଖନ୍ତୁ ସେ ନୋଟିସ୍ର ଲିଙ୍କ୍ ଏବଂ ଏହି ସାର୍କିଲ୍ ୱାଇଜ୍ ପୋଷ୍ଟର ଆପଣଙ୍କ ନୋଟିସ୍ର ଲିଙ୍କ୍ ମୁଁ ଆପଣଙ୍କୁ ଦେଖନ୍ତୁ ଟେଲିଗ୍ରାମ୍ରୁ ମଧ୍ୟ ଦେଇଦେଇଛି। ଏବଂ ଦେଖନ୍ତୁ କେଉଁ ଡିଭିଜନ୍ରେ କେତେ ପୋଷ୍ଟ ଭ୍ୟାକେନ୍ସି ରହୁଛି ଆପଣମାନେ କେମିତି ଜାଣିପାରିବେ, ଦେଖନ୍ତୁ ଓଡ଼ିଶା ଆପଣଙ୍କ 16 ନମ୍ବର୍ ରହୁଛି, ଏଥିରେ ଆପଣ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ଏଥିରେ ଆପଣ ଦେଖିପାରିବେ ଦେଖନ୍ତୁ କେଉଁ କେଉଁ ଡିଭିଜନ୍ ପାଇଁ ଆପଣଙ୍କର ଆମ ଓଡ଼ିଶା ସାର୍କିଲ୍ରେ ରହୁଛି ଏଥିରେ ଆପଣଙ୍କର ମାନସ ରହୁଛି। ଦେଖନ୍ତୁ ଏଥିରେ ଆପଣ ସିଲେକ୍ଟ ଡିଭିଜନ୍ ରହୁଛି, ଆପଣମାନେ କେଉଁ ଡିଭିଜନ୍ରେ କେତେ ପୋଷ୍ଟ ଭ୍ୟାକେନ୍ସି ରହୁଛି ଆପଣମାନେ କେମିତି ଜାଣିପାରିବେ, ଦେଖନ୍ତୁ ସିଲେକ୍ଟ ଡିଭିଜନ୍ରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ ଏଥିରେ ଆପଣଙ୍କର ଆସ୍କାର ରହୁଛି ବଲାଙ୍ଗୀର, ବାଲେଶ୍ୱର, ବ୍ରହ୍ମପୁର, ବିଜି ଡିଭିଜନ୍, ଭଦ୍ରକ, ଭୁବନେଶ୍ୱର, କଟକ ସିଟି, କଟକ ସାଉଥ, ଢେଙ୍କାନାଳ, ଯାଜପୁର, କଳାହାଣ୍ଡି, କେନ୍ଦ୍ରାପଡ଼ା, କେଉଁଝର, କୋରାପୁଟ, ମୟୂରଭଞ୍ଜ, ନୟାଗଡ଼, ଫୁଲବାଣୀ, ପୁରୀ, ରାରଙ୍ଗପୁର, ରାୟଗଡ଼ା, ରାଉରକେଲା, ସମ୍ବଲପୁର, ସୁନ୍ଦରଗଡ଼, ଏମିତି ଆପଣଙ୍କୁ ଦେଖନ୍ତୁ ଏହି ଡିଭିଜନ୍ ପାଇଁ ଆପଣଙ୍କର ଆମ ଓଡ଼ିଶା ସାର୍କିଲ୍ ପାଇଁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ତ ଦେଖନ୍ତୁ ଆପଣଙ୍କର ଯେଉଁ ଆପଣଙ୍କର ଦେଖନ୍ତୁ ଯେଉଁ ଆପଣଙ୍କର ଡିଭିଜନ୍ ଏଥିରେ ଆପଣ ସିଲେକ୍ଟ କରିବେ ଏବଂ ଭିୟୁ ପୋଷ୍ଟରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କର ଡିଭିଜନ୍ ପାଇଁ ଦେଖନ୍ତୁ
କେତେ ଆପଣଙ୍କର ପୋଷ୍ଟ ଭାକାନ୍ସି ରହୁଛି ଏତେ ଆପଣ ସବୁ ଆପଣଙ୍କର ଦେଖିବାକୁ ମିଳିବ। ଦେଖିପାରିବେ ଏତେ ଆପଣଙ୍କର ଡିଷ୍ଟ୍ରିକ୍ଟର ନାମ, ଏଥିରେ ଆପଣ ସୋ କରିବେ ଅଫିସ ନାମ, ଦେଖନ୍ତୁ କେତେ ପୋଷ୍ଟ ଭାକାନ୍ସି ଅଛି, ଏଥିରେ ଆପଣଙ୍କର ପିନ୍କୋଡ଼୍ ସହିତ ଏଥିରେ ଆପଣ ସବୁ ଆପଣ ଦେଖିପାରୁଥିବେ। କେଉଁ ଆପଣଙ୍କର ଡିଭିଜନରେ ଆପଣଙ୍କ ଦେଖନ୍ତୁ କେଉଁ ପୋଷ୍ଟ ଆପଣଙ୍କର ଭାକାନ୍ସି ରହୁଛି, କେତେ ପୋଷ୍ଟ ଭାକାନ୍ସି ଅଛି, ସବୁ କିଛି ଡିଟେଲ୍ ଇନଫର୍ମେସନ୍ ଏମିତି ଆପଣ ଜାଣିପାରିବେ ଆପଣଙ୍କର ନିଜ ଆପଣଙ୍କର ଦେଖନ୍ତୁ ଡିଭିଜନ ଏଥିରେ ଆପଣଙ୍କର ସିଲେକ୍ଟ କରିକି ଏତେ ଆପଣଙ୍କର ସବୁ କିଛି ଡିଟେଲ୍ ଇନଫର୍ମେସନ୍ ଆପଣଙ୍କର ଜିଲ୍ଲା ପାଇଁ ଆପଣଙ୍କର ଜାଣିପାରିବେ। ଏବଂ ଅନଲାଇନ୍ରେ ଆବେଦନ କରିବାକୁ ଚାହୁଁଛନ୍ତି ପ୍ରଥମେ ଏଥିରେ ଆପଣଙ୍କର ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ କେମିତି ରେଜିଷ୍ଟ୍ରେସନ୍ କରିବେ, ଦେଖିପାରୁଥିବେ ରେଜିଷ୍ଟ୍ରେସନ୍ରେ ଆପଣଙ୍କର କ୍ଲିକ୍ କରିବେ ଏବଂ ଦେଖନ୍ତୁ ଆଗରୁ ଯଦି ସେ ରେଜିଷ୍ଟ୍ରେସନ୍ କରିଛନ୍ତି ଏବଂ ଯଦି ସେ ପାସୱାର୍ଡ଼ ଭୁଲି ଯାଇଛନ୍ତି ଫର୍ଗଟ୍ ରେଜିଷ୍ଟ୍ରେସନ୍ରେ ଆପଣ କ୍ଲିକ୍ କରିକି ମଧ୍ୟ ଆପଣ କରିପାରିବେ। ଏବଂ ଦେଖିପାରିବେ ରେଜିଷ୍ଟ୍ରେସନ୍ କରିବାକୁ ହେଲେ ଦେଖିପାରିବେ ଗୋଟେ ଭେରିଡ଼୍ ମୋବାଇଲ୍ ନମ୍ବର ଗୋଟେ ଏଥିରେ ଆପଣଙ୍କର ଏଣ୍ଟର୍ କରିବାକୁ ପଡ଼ିବ, ଏଥିରେ ଆପଣଙ୍କର କ୍ଲିକ୍ କରିବେ। ତାପରେ ଓ ଟି ପି ଯିବ, ସେ ମୋବାଇଲ୍ ନମ୍ବରକୁ ଓ ଟି ପି ଦେଇକି ଭେରିଫାଏ କରିବାକୁ ପଡ଼ିବ। ଇମେଲ୍ ଦେବେ, ସେମିତି ଆପଣଙ୍କର ଓ ଟି ପି ଯିବ, ସେଇ ଓ ଟି ପି ଦେଇକି ଏଥିରେ ଆପଣଙ୍କର ପ୍ରଥମେ ଆପଣଙ୍କର ଭେରିଫାଏ କରିବେ। ତାପରେ ଦେଖନ୍ତୁ ଏଥିରେ ଆପଣଙ୍କର ଆପ୍ଲିକାଣ୍ଟ ଆପଣଙ୍କର ଫୁଲ୍ ନାମ ଲେଖିବେ, ଫାଦର୍ସ ନାମ ଆପଣଙ୍କର ବାପାଙ୍କ ନାମ ଏଥିରେ ଆପଣଙ୍କର ଲେଖିବେ। ତାପରେ ଦେଖନ୍ତୁ ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ, ଜେଣ୍ଡର ମେଲ୍ ଫିମେଲ୍ ଆପଣ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ କେଉଁ କାଷ୍ଟ ଏଥିରେ ଆପଣ ସିଲେକ୍ଟ କରିବେ ଏବଂ ତାପରେ ଦେଖନ୍ତୁ ଏଥିରେ ଆପଣ ସାର୍କିଲ୍ ଏଥିରେ ଆପଣ ସିଲେକ୍ଟ କରିବେ ଏବଂ ଦେଖିପାରିବେ ଏଥିରେ ଆପଣଙ୍କର ଏହି କ୍ୟାପ୍ଚାକୁ ଏଥିରେ ଆପଣ ଏଣ୍ଟର କରିକି ସବମିଟ୍ରେ ଆପଣ କ୍ଲିକ୍ କରିବେ। ଆପଣଙ୍କ ଦେଖନ୍ତୁ ରେଜିଷ୍ଟ୍ରେସନ୍ ହେଲା ପରେ ତାପରେ ଦେଖନ୍ତୁ ଏଥିରେ ଆପଣଙ୍କର ଷ୍ଟେପ୍ ଟୁରେ ଆପଣ ଦେଖନ୍ତୁ ଆପ୍ଲାଏ ଅନଲାଇନ୍ ରହୁଛି, ଆପ୍ଲାଏରେ ଆପଣଙ୍କର କ୍ଲିକ୍ କରିବାକୁ ପଡ଼ିବ। ଆପ୍ଲାଏରେ କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ ଆପଣଙ୍କର ସେ ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କର ମୋବାଇଲ୍ ନମ୍ବରକୁ କିମ୍ବା ଦେଖନ୍ତୁ ଇମେଲ୍କୁ ଆପଣଙ୍କୁ ଯାଇଥିବ ସେ ରେଜିଷ୍ଟ୍ରେସନ୍ ନମ୍ବର ଦେବେ। ତାପରେ ଦେଖନ୍ତୁ ଏଥିରେ ଆପଣଙ୍କର କେଉଁ ସାର୍କିଲ୍ରେ ଆପଣମାନେ ଆପ୍ଲାଏ କରିବେ, ଦେଖନ୍ତୁ ଯଦି ଆମେ ଓଡ଼ିଶା ପାଇଁ ସାର୍କିଲ୍ କରିବାକୁ ଚାହୁଁଛନ୍ତି ଏଥିରେ ଆପଣଙ୍କର ଓଡ଼ିଶା ଏଥିରେ ଆପଣଙ୍କର ସିଲେକ୍ଟ କରିବେ। ତାପରେ ଦେଖନ୍ତୁ ଏଥିରେ ଆପଣଙ୍କର ସବମିଟ୍ର ଆପଣଙ୍କର ଅପସନ୍ ରହୁଛି, ସବମିଟ୍ କ୍ଲିକ୍ କରିକି ଆପଣମାନେ ଦେଖନ୍ତୁ ନିଜ ମୋବାଇଲ୍ରେ ବି ଅନଲାଇନ୍ରେ ଆବେଦନ କରିପାରିବେ। ଏବଂ ଡାଉଟ୍ ରହିବ ବୋଲି ନିହାତି ଆପଣ କମେଣ୍ଟ କରିକି ପଚାରିପାରିବେ, ମୁଁ ଆପଣଙ୍କୁ ଦେଖନ୍ତୁ ନେକ୍ସଟ ଭିଡ଼ିଓରେ ଆପଣଙ୍କର କମେଣ୍ଟର ରିପ୍ଲାଏ କରିଦେବି। ଏବଂ ଯଦି ସବୁ ଭିଡ଼ିଓଟି ହେଲ୍ପଫୁଲ୍ ଥିବା ବେଳେ ନିହାତି ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥୀକୁ ନିହାତି ଭାବରେ ଆପଣ ସେୟାର କରିବେ। ଏବଂ ଏମିତି ଯେବେଟେ ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲକନ୍କୁ ଦବାଇ ଦେବେ, କାହିଁକିନା ଯେତେବେଳେ ବି ମୁଁ ଯାହା ବି ଯେଉଁ ଅପଡ଼େଟ୍ କରିବି ଆପଣମାନେ ସହିତ ଆପଣ ପାଇପାରିବେ। ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।